ନମସ୍କାର। ଆଜି ଆପଣମାନଙ୍କ ପାଇଁ ମୋର ସ୍ୱରଚିତ କାହାଣୀଟିଏ। ତାହେଲେ ଶୁଣିବା। ବିଛଣାରେ ସେମିତି ପଡ଼ି ରହିଥିଲା ଲିସା। ଦିନ ଆସି 11ଟା ବାଜିଲାଣି। ସ୍ୱାମୀ ଓ ପିଲାମାନେ ବାହାରି ଗଲେଣି। ପିଲା 2 ଜଣ ସ୍କୁଲ ଆଉ ସ୍ୱାମୀ ଅଫିସ। ସ୍ୱାମୀଙ୍କର ତାଗିଦ, ଆଜି କିଛି ଉଠିବା ଦରକାର ନାହିଁ, ଦେହ ଭଲ ଲାଗିଲେ ହିଁ ଉଠିବ। ସକାଳୁ ନିଜେ ରୋଷେଇ ସାରି ପିଲାଙ୍କୁ ସ୍କୁଲରେ ଛାଡ଼ି ଅଫିସ ଯାଇଛନ୍ତି। ସୁମନଙ୍କର ଏପରି ଅତ୍ୟଧିକ ଯତ୍ନଶୀଳ ପ୍ରକୃତି ତାକୁ ଆଦୌ ପସନ୍ଦ ଲାଗେନି। ସକାଳୁ କ'ଣ ଟିକେ ମୁଣ୍ଡ ବୁଲାଇଲେ ଯେ ସେ ସମ୍ପୂର୍ଣ୍ଣ ଗମ୍ଭୀର ହୋଇଯାଇଛନ୍ତି। ଟିକେ କ'ଣ ହେଲେ ଚିନ୍ତା, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ଯିବା, ଏଇଟା ସେ ଆଦୌ ଗ୍ରହଣ କରିପାରେ ନାହିଁ। ବେଳେବେଳେ ଭାବେ କେତେ ଭାଗ୍ୟବତୀ ସେ, ଏତେ ଯତ୍ନ ନେବା ଭଳି ସ୍ୱାମୀଟିଏ ପାଇଛି। ସତରେ ସୁମନ ବହୁତ ଦାୟିତ୍ୱବାନ। ବିବାହର ପ୍ରଥମ ଦିନରୁ ଆଜି ଯାଏ ସବୁ ଛୋଟ ବଡ଼ ଦାୟିତ୍ୱ ନିଜେ ହିଁ ତୁଲାଇଥାନ୍ତି। କେବେ ବି ମନରେ କୌଣସି ପ୍ରକାର ଦୁଃଖ କି ଅନୁଶୋଚନା ଦେଇନାହାନ୍ତି ସେ। ଦୁଇଟା ପିଲା ହେବାଠାରୁ ଆଜି ଯାଏ ସମସ୍ତ ଦାୟିତ୍ୱ ସେ ହିଁ ତୁଲାଇଥାନ୍ତି। ଘରଠାରୁ ବାହାର ଯାଏ ସବୁ କାର୍ଯ୍ୟ ଠିକ୍ଠାକ୍ ଭାବେ କରିଥାନ୍ତି। ବେଳେବେଳେ ଭାବେ ଭଗବାନ ସମସ୍ତଙ୍କୁ ଏମିତି ସ୍ୱାମୀ ଦିଅନ୍ତେ ଯଦି, ତାହେଲେ ସମାଜରୁ ଦୁଃଖ ଦୂରେଇ ଯାଆନ୍ତା। ଆଉ ଶୋଇବାକୁ ଭଲ ଲାଗୁନାହିଁ ତାକୁ। ବିଛଣାରୁ ଉଠି ପଡ଼ିଲା ସେ। ମଧ୍ୟାହ୍ନ ଭୋଜନରେ ଆଉ କ'ଣ ଟିକେ କରିଦେଲେ ସମସ୍ତେ ଏକାଠି ଖାଇବେ ଭାବି ରୋଷେଇ ଘରକୁ ଗଲା ସେ। ହଠାତ୍ ଫୋନ୍ଟା ବାଜି ଉଠିଲା। ଟିକେ ବିରକ୍ତ ଲାଗିଲା। ଗୋଟେ ଅଜଣା ନମ୍ବର ଦେଖି କାଟିଦେବାକୁ ବାହାରିଥିଲା। ମନ କ'ଣ ହେଲା କେଜାଣି ପୁଣି ଫୋନ୍ଟା ଉଠାଇଲା। ସେପଟେ ଗୋଟେ ଚିହ୍ନିଲା ସ୍ୱର। କିଏ ଲିସା, ମୋତେ ଜାଣିପାରୁଛ? ହଠାତ୍ ସମ୍ବିତ ଫେରିବା ପରି ସେ କହିଲା। କିଏ, ଶିଖା କି? ହଁ। ଆରେ, ଏତେ ଦିନ ପରେ ମୋ ନମ୍ବର କେଉଁଠୁ ପାଇଲୁ? ମୁଁ ଘରକୁ ଆସିଛି ତ, ମାଉସୀଙ୍କ ପାଖରୁ ତୋ ନମ୍ବରଟା ଯାଇ ଆଣିଲି। ଆଚ୍ଛା, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା, ଅଭିମାନ ଭରା କଣ୍ଠରେ କହିଲା ଲିସା। ନା ରେ, ତୋ କଥା ତ ସବୁବେଳେ ମନେ ପଡ଼େ। ତୁ ତ ମୋ ହୃଦୟ ଭିତରେ ରହିଛୁ। ହେଲେ ସମୟ ଅଭାବରୁ କଥା ହୋଇପାରେ ନାହିଁ। ଏବେ ମୋ ଦେହ ବହୁତ ଖରାପ ହେବାରୁ ବାପା ଯାଇ ନେଇ ଆସିଲେ। ସେଥିପାଇଁ ମୁଁ ତୋ ସହ କଥା ହେବାର ସୁଯୋଗ ପାଇଛି। ଆଚ୍ଛା, କଥା ପଡ଼ିଲାରୁ ଦେହ ଖରାପର ବାହାନା କାଢ଼ୁଛୁ, କହିଲା ଲିସା। ନାହିଁ ରେ, ସତରେ ମୋ ଦେହ ବହୁତ ଖରାପ। ଡାକ୍ତର ପୂର୍ଣ୍ଣ ବିଶ୍ରାମ ପାଇଁ କହିଛନ୍ତି। ତୁ ତ ଜାଣୁ ମୋ ବାହାଘର ଯେଉଁ ପରିବାରରେ ହୋଇଥିଲା ସେଠାରେ 15 ଜଣ ସଦସ୍ୟା। ସପ୍ତମଙ୍ଗଳା ପରଦିନ ଠାରୁ ହିଁ ମୁଁ ନିଜେ ନିଜକୁ ଭୁଲି ଯାଇଥିଲି। ସମସ୍ତଙ୍କ ପସନ୍ଦକୁ ଜାଣୁ ଜାଣୁ ମୋର ପସନ୍ଦ ନାପସନ୍ଦ ମୁଁ ଭୁଲି ଯାଇଥିଲି। ଯିବା ଆସିବା ତ ଦୂରର କଥା, କେବଳ କାମ ମଧ୍ୟରେ ମୁଁ ବଞ୍ଚି ରହିଥିଲି। ପ୍ରଶଂସା ତ ଦୂରର କଥା, ଏତେ କାମ କଲା ପରେ ମଧ୍ୟ କାହା ପାଟିରେ ଆହା ଶବ୍ଦଟିଏ ନଥିଲା। ବୋହୂ ହୋଇଛି ମାନେ ସମସ୍ତଙ୍କର ଆଜ୍ଞାଧୀନ ହୋଇ ରହିବି, ଯେପରି ଏହା ଲେଖା ଥିଲା। ହଁ, ଯେଉଁଠାରେ 7 ଜନ୍ମର ବନ୍ଧନ ଥାଇ ବି ସ୍ୱାମୀଙ୍କ ମନରେ କିଛି ଆତ୍ମୀୟତା ବୋଧ ନଥାଏ, ସେଠାରେ ଅନ୍ୟଠାରୁ ସହାନୁଭୂତି ଆଶା କରିବା ମୋର ଧୃଷ୍ଟତା ନୁହେଁ କି? ସେ ତାଙ୍କ ପରିବାରକୁ ବହୁତ ଭଲ ପାଉଥିଲେ, ଆଉ ମୁଁ ବୋଧହୁଏ ସେହି ପରିବାରର ସଦସ୍ୟ ନଥିଲି, ଥିଲି ସେମାନଙ୍କର ମନୋରଞ୍ଜନକାରୀ ଗୋଟେ ଯନ୍ତ୍ରଚାଳିତ ରୋବଟ। ସେଦିନ ଥାଏ ରଥଯାତ୍ରା। ସକାଳୁ ଉଠି ଜଗନ୍ନାଥଙ୍କୁ ନୂଆ ଲୁଗା ପିନ୍ଧାଇ ମୁଁ ପୂଜାରେ ଲାଗି ଯାଇଥାଏ। ନୂତନ ବସ୍ତ୍ରରେ ପ୍ରଭୁ ଦାଉ ଦାଉ ହୋଇ ଜଳୁଥାନ୍ତି। ତାଙ୍କର ସେହି ଅପରୂପ ଶୋଭାରୁ ମୁଁ ମୋ ନଜର ଉଠାଇ ପାରୁନଥାଏ। ଆଖିରୁ ମୋର ଗଡ଼ି ଚାଲୁଥାଏ ଅବାରିତ ଅଶ୍ରୁଧାର। ମନେ ମନେ ଭାବୁଥାଏ, ସତରେ ମୁଁ କି ପାପ କରିଥିଲି ଯେ ଜୀବନ ସାରା କେବଳ ନିନ୍ଦା ଓ ଅପବାଦର ଯୋଗ୍ୟ ହେଲି। ଏପଟୁ ଶୁଭିଲା ସ୍ୱାମୀଙ୍କ ଡାକରା। ସବୁବେଳେ ଡେରି। ମୋର ଅଫିସ ବେଳ ହୋଇଗଲାଣି, କିଛି ବି ଜଣାପଡ଼ୁନି। ଶାଶୁ ମନ୍ତବ୍ୟ ଦେଲେ, ସବୁ କାମରେ ତ ତାର ଡେରି। ତରତର ହୋଇ ଆସି ରୋଷେଇ ସାରି ତାଙ୍କୁ ଖାଇବାକୁ ଦେବାକୁ ଯାଉଛି, ହଠାତ୍ ମୁଣ୍ଡ ଝାଙ୍କି ଦେଲା। ସେଇଠାରେ ପଡ଼ିଗଲି। ଚେତା ଫେରିବା ବେଳକୁ ନର୍ସିଂହୋମର ବେଡ୍ ଉପରେ ନିଜକୁ ଆବିଷ୍କାର କଲି। ପିଲା 2 ଜଣ କାନ୍ଦୁଥିଲେ। ବହୁତ ବୁଝାଇଲା ପରେ ଘରକୁ ଫେରିଲେ, କିନ୍ତୁ ଅନ୍ୟମାନେ, କାହାର କିଛି ଚିନ୍ତା ହିଁ ନଥିଲା। ଯେପରି ମୁଁ ସେ ଘରର ସାଧାରଣ କାମବାଲି ସ୍ତ୍ରୀ ଲୋକଟି। ମୋର ସ୍ଥିତି ମୁଁ ସେଇଠି ହିଁ ଅନୁମାନ କଲି। ସ୍ୱାମୀଙ୍କର ବି କିଛି ପ୍ରତିକ୍ରିୟା ନଥିଲା। ସମାଜରେ ଏମିତି ବି ଲୋକ ଥାଇପାରନ୍ତି, ଏହା ମୁଁ ପ୍ରଥମ ଥର ପାଇଁ ଅନୁଭବ କଲି। ଡାକ୍ତର ଆସିଲେ, ବହୁତ ଗାଳି ଦେଲେ, ଆଉ ନିଜେ ନିଜର ଦାୟିତ୍ୱ ନେବା ପାଇଁ ବହୁତ ବୁଝାଇଲେ। ଆଉ ଜାଣିଛୁ ସେ ଡାକ୍ତର ଜଣକ କିଏ?
କିଏ? ପଚାରିଲା ଲିସା। ଅମିୟ ପଟ୍ଟନାୟକ, ଆମ ଶ୍ରେଣୀର। କଲେଜ ଛାଡ଼ିବା ପରେ ପ୍ରଥମ ଥର ଦେଖା ହୋଇଥିଲା ତା ସହ। ବହୁତ ମନ ଦୁଃଖ କଲା, ରାଗିଲା ମଧ୍ୟ। କହିଲା, ଶିଖା, ତୁମେ ଜଣେ ଉଚ୍ଚଶିକ୍ଷିତା ହୋଇ ନିଜେ ନିଜର ଯତ୍ନ ନେଇପାରିବ ନାହିଁ ଏ ବିଶ୍ୱାସ ମୋର ନଥିଲା। କ'ଣ ପାଇଁ ନିଜେ ନିଜକୁ ଜଳାଇ ଚାଲିଛ? ତୁମର ଏପରି ପରିବର୍ତ୍ତନ ମୁଁ ଟିକେ ବି ଆଶା କରିନଥିଲି। ଦେଖ, ଆଜି ବି ସମୟ ଅଛି। ଏବେ ଯଦି ନିଜ ନିଜକୁ ନ ଜଗିବ, ତୁମର ବଞ୍ଚିବା କଷ୍ଟକର ହୋଇପଡ଼ିବ। ଉଚ୍ଚ ରକ୍ତଚାପ ସହିତ ତୁମର ହୃଦଘାତର ସମସ୍ୟା ମଧ୍ୟ ଦେଖାଦେଇଛି। ତୁମର ପୂର୍ଣ୍ଣ ବିଶ୍ରାମ ଦରକାର। ମୁଁ ତୁମକୁ ବେଶୀ କିଛି କହିବିନି, ସବୁ ତୁମ ହାତରେ। ଏତିକି କହି ସେ ଚାଲି ଯାଇଥିଲା। ନର୍ସିଂହୋମରୁ ଫେରିବା ବେଳକୁ ବାପା ଶାଶୁଙ୍କୁ କହିଥିଲେ ମୋତେ ଘରକୁ ନେଇ ଆସିବା ପାଇଁ। ଶାଶୁଙ୍କ ମୁଖର ଅଙ୍ଗଭଙ୍ଗୀ ବଦଳି ଯାଇଥିଲା। ସେ ଭାବିଥିଲେ ବୋଧେ ମୁଁ ତାଙ୍କ ସହ ଶାଶୁଘରକୁ ଫେରିଯିବି ବୋଲି। ମୁଁ କିନ୍ତୁ ବାପାଙ୍କ ସହ ଘରକୁ ଫେରି ଆସିଲି। ସେହିଦିନଠାରୁ ସେ ରାଗରେ ମୋତେ ଫୋନ୍ ଟିକେ ବି କରୁନାହାନ୍ତି। ତା'ର କଥାଗୁଡ଼ିକ ରେକର୍ଡ଼ ବାଜିଲା ପରି ବାଜି ଚାଲିଥିଲା ଲିସା କାନରେ। ତା ମଧ୍ୟରେ ଲିସା ରୋଷେଇ ମଧ୍ୟ ସାରି ଦେଇଥିଲା। କଲିଂ ବେଲ୍ର ଶବ୍ଦରେ କବାଟ ଖୋଲେ ତ ସୁମନ। ଦେଖୁ ଦେଖୁ ପଚାରିଲେ, ଦେହ କିପରି ଅଛି? ଖାଇବା ବାଢ଼ୁ ବାଢ଼ୁ କହିଲା, ହଁ, ଭଲ ଲାଗୁଛି। ଆରେ ବାଃ, ଆଜି ମୋ ପସନ୍ଦର ଖାଇବା। ଆନନ୍ଦ ସହକାରେ ସବୁ ଖାଇ ସେ ଅଫିସ ଚାଲିଗଲେ। ଲିସା ଖୁସି ହେଉଥିଲା। ଯାହା ହେଉ ସେ ବହୁତ ଖୁସି ଥିଲେ। ନିଜେ ଖାଇବା ଆଣି ପାଟିରେ ଦେଇ ଦେଖିଲା, ଇଏ କ'ଣ ଏତେ ରାଗ? ବୋଧହୁଏ ସେ ଫୋନ୍ରେ ଗପି 2 ଥର ଲଙ୍କାଗୁଣ୍ଡ ପକାଇ ଦେଇଛି। ଅଫିସକୁ ଫୋନ୍ ଲଗାଇଲା। ପଚାରିଲା, ତୁମେ ମିଛ କହିଲ? ସେପଟୁ ସୁମନ ହସୁଥିଲେ ଆଉ କହୁଥିଲେ, ଆରେ ଏତେ ଦେହ ଖରାପରେ ତୁମେ ମୋ ପାଇଁ ଖାଇବା କଲ, ତା'ଠାରୁ ଭଲ ଖାଇବା ମୋ ପାଇଁ କ'ଣ ଅଛି? ଭାବୁଥିଲା ଲିସା। କାହିଁ ସୁମନ ଆଉ କାହିଁ ଶିଖାର ସ୍ୱାମୀ। ତାହେଲେ ଆଜି ପାଇଁ ଏତିକି। ରହୁଛି। ଜୟ ଜଗନ୍ନାଥ।